ବର୍ଷାକୁ ଆହୁରି ପବନ ପବନ ହେଉଛି ଦେଖୁନାହାନ୍ତି ପୁରା ବର୍ଷା ବର୍ଷା ତା ନା ଆହୁରି ପବନ ପୁରା ପାଗଟା ଦେଖନ୍ତୁ କେମିତି କରିଛି ଦୁଇ ତିନି ଦିନ ହେଲା ଏଇଭଳିଆ ପାଗ କରିଛି ପୁରା ମେଘ ପାଗ ଯେ ଆଉ କହିହେବନି ବର୍ଷା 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 ପୁରା ଘରୁ ବାହାରିବନି ଦେଖନ୍ତୁ କେମିତିଆର ପାଗ ହେଉଛି ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ଫ୍ରେସ୍ ବ୍ଲଗ୍କୁ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ତ ମେଘ ବର୍ଷା ତ କହିବାନି, ଆଜି ନାହିଁ ଦୁଇ ତିନି ଦିନ ହେଲାଣି ଏଭଳିଆ ମେଘ ବର୍ଷା ହେଉଛି ପୁରା ଛାଡ଼ୁନି ଆଉ ଜମା, କିଏ କୁଆଡ଼େ ଯାଇପାରୁନାହାନ୍ତି ଭଲ ଭାବେ। ପିଲା ଯାକ ହୁଏ ନା ସ୍କୁଲ୍ରୁ ଯାଇପାରୁଛନ୍ତି ନା ଟିଉସନ୍ ଯାଇପାରୁଛନ୍ତି, ଘରେ ଅଛନ୍ତି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ଟି ଆରମ୍ଭ କରିବା। ପରିବା ଘରେ ସବୁ ସରିଯାଇଛି, ଝିଅ ଯାଇଛି ଆଣିବା ପାଇଁ, ବର୍ଷାରେ ଓଦା ହୋଇକି ପରିବାପତ୍ର କିଛି ନାହିଁ ରୋଷେଇବାସ କରିବା ପାଇଁ, ସେଥିପାଇଁ ଯାଇଛି। ଦେଖିବା ଆସିଛି କି ନ ଆସିଛି, ଚାଲନ୍ତୁ ଯିବା ଦେଖିବା ଝିଅ ଆସିଲାଣି କ'ଣ କ'ଣ ପରିବାପତ୍ର ଆଣିଛି, ଆଉ ରୋଷେଇବାସ ଦେଖିବା ଟିକେ। ପୂଜାବିଧି ସରିଯାଇଛି, ଝିଅ ପୂଜା କରିଦେଇଛି, ମୁଁ ଖାଲି ପ୍ରଣାମ କରିଦେଇକି ପଳେଇ ଆସିଛି। ଚାଲନ୍ତୁ ଯିବା। ମିଡିଲ କ୍ଲାସ ଲୋକ ଯାକ ସବୁ ସରିଲେ କେତେ ପରିବା କିଣେ ଏତେ ଟଙ୍କାରେ, କେବେ କମିବ ପରିବା ରେଟ୍ କି ଜାଣି? ପରିବା ରେଟ୍ କେବେ କିଣିବ? ଏତିକି ସବୁ କେତେ ଟଙ୍କା ଏତିକି ପୁରା ସେତିକି 730 ଟଙ୍କା 730 ଖାଇବା କ'ଣ ଆଉ 730 ଟଙ୍କା ଦେଇକି ଆଜ୍ଞା କେତେ ଦରମା ଆଣିବ ଯେ ପୋଷିବ ଫ୍ୟାମିଲି? ଏତିକି ଯଦି 730 ଟଙ୍କା 1000 ଟଙ୍କା ବୋଇଲେ ଚଳେ, ତ ଯଦି 730 ଟଙ୍କା ଖାଇବା କ'ଣ ଆଉ? ସବୁ ଗରିବ ଗୁରୁବା ଲୋକ ସବୁ ମଲେ ନା ଭୋକ ଉପବାସରେ, ଏତେ ଟଙ୍କା ଆଣିବି କୁଆଡ଼େ ଯେ ପରିବା କିଣିବ? କେତେ ଦରମା ଆଣିଲେ ଫ୍ୟାମିଲି ପୋଷିବେ? କେତେ ଦରମା ଆଣିଲେ ଫ୍ୟାମିଲି ପୋଷିବେ? କେଉଁ ପରିବା କହିଲ? ହଁ, ଟମାଟୋ କେଜି ଦିନ ନା କେତେ? ଟମାଟୋ 2 କେଜି, ଟମାଟୋ 2 କେଜି, ବୁଦଳି ଗଡ଼ଛି, କଲରା ଟିକେ, ତାର ଆହୁରି ପଚା ଅଛି, ଆଳୁ ସଜନ ମିଳେ, ଆଳୁ 2 କେଜି, ପିଆଜ 2 କେଜି, ସେ 200 କେତେ ହେଇଗଲା। ସକାଳର ଜଳଖିଆ କାମ ସବୁ ସରିଯାଇଛି, ଭାତ ଡାଲମା ବି ମୁଁ କରିଦେଇଛି। ଭାତ ଡାଲମା ସରିଲା ପରେ ପିଲାମାନଙ୍କର ଗାଧପାଧ ଖିଆପିଆ ସବୁ ସରିଗଲା ପରେ ପଳେଇ ଆସିଲି ରୋଷେଇ ଘରକୁ। ଆଜି ସଜନା ଆଳୁ ଟମାଟୋକୁ ନେଇ ତରକାରୀ କରିଦେବି, ସୋରିଷ ବାଟଣ ଦେଇକିରି ବନ୍ଧାକୋବି ଆଳୁ ଭାଜିବି। ସେଥିପାଇଁ ତେଲ ଟିକେ ଦେଇକି ଫୁଟଣ ଦେଇକି ପିଆଜ ପକାଇଦେଲି, ପିଆଜଟା ଭାଜି ହେଲା ପରେ ଆଳୁ ପକାଇଦେଲି, ତାକୁ ସନ୍ତୁଳିଆକୁ ଛାଡ଼ିଦେଇକି ତା ପାଇଁ ମସଲା ଟିକେ ବାଟିଦେଲି, ଜିରା ଧନିଆ ଧଳା ସୋରିଷ କଳା ସୋରିଷ ଲଙ୍କା ତାପରେ ରସୁଣ ସବୁ ବାଟିଦେଲି ମସଲାଟାକୁ। ମସଲାଟା ବଟା ହେଲା ଭିତରେ ଏପଟେ ମୁଁ ବସାଇଦେଲି ବନ୍ଧାକୋବି ଆଳୁର ଭଜାକୁ, ଫୁଟଣ କରିଦେଇକି ପିଆଜ ପକାଇ ତା ଦେହରେ ପକାଇଦେଲି ବନ୍ଧାକୋବି ଆଳୁକୁ, ତା ଦେହରେ ମସଲା ଗୁଣ୍ଡ ଲୁଣ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ସବୁ ପକାଇଦେଲି, ପକାଇଦେଇକି ତାକୁ ଭଲ ଭାବେ ଟିକେ ଘଣ୍ଟା ଘଣ୍ଟି କରିଦେଇକି ଘୋଡ଼େଇକି ଛାଡ଼ିଦେଲି ସିଝିବା ପାଇଁ।
ସେପଟେ ଆଳୁଟି ସନ୍ତୁଳୁଛି, ତା ଦେହରେ ପକାଇଦେଲି ଲୁଣ ଆଉ ହଳଦୀ ଗୁଣ୍ଡ। ଲୁଣ ହଳଦୀ ଗୁଣ୍ଡ ପକାଇକି ଟିକେ କଷି ଦେଇକିରି ତା ଦେହରେ ଦେଇଦେବି ଯେଉଁ ବାଟିଥିଲି ମସଲାଟା, ସୋରିଷ ମସଲାଟା ଯେଉଁ ବାଟିଥିଲି ତାକୁ ପକାଇଦେବି। ତାକୁ ଟିକେ କଷାକଷି କରିକି ପାଣି ଦେଇଦେବି। ସେପଟେ ତ ଭଜା ବସିଛି, ଏପଟେ ଆକୁ ପାଣି ଦେଇଦେଇକିରି ଟିକେ ଆଳୁଟା ସିଝିଲା ପରେ ସଜନା ପକାଇବି, ତାପରେ ଟମାଟୋ ପକାଇବି। ପାମ୍ପଡ଼ ଭାଜିଦେବି ପିଲାଙ୍କୁ, ତାପରେ ଖାଇଦେବନି। ଭଜାଟା ତ ହେଇଗଲାଣି, ବନ୍ଧାକୋବି ଆଳୁ ଭଜା, ସଜନା ଆଳୁର ତରକାରୀଟା ଟିକେ ସିଝିବ, ସିଝିନି ଆହୁରି, ତା ଭିତରେ ମୁଁ ପାମ୍ପଡ଼ ଭାଜିଦେବି, ତାପରେ ଖୁଆଇଦେବି ପିଲାମାନଙ୍କୁ। ତ ସାଙ୍ଗମାନେ ରୋଷେଇଟି ତ ସରିଯାଇଛି, ପିଲାମାନଙ୍କୁ ଏବେ ଖୁଆଇବୁ। ପିଲାମାନଙ୍କୁ ଖୁଆଇ ସାରିଲା ପରେ ଆମେ ଖାଇବୁ। ଝିଅ ନାଇଟ୍ ଡ୍ୟୁଟି କରିକି ଆସିଛି, ଜମା ଶୋଇବାକୁ ଦେଉନାହାନ୍ତି ତାକୁ ପିଲାମାନେ। ପିଲାମାନଙ୍କୁ ଖୁଆଇବୁ, ପିଲାମାନେ ଶୋଇ ସାରିଲା ପରେ ଏକା ସିଏ ଟିକେ ରେଷ୍ଟ ନେବ, ଫେର ଆଉ ଥରେ ଉଠିଲେ ସନ୍ଧ୍ୟାରେ ତାଙ୍କର ଖୁଆ ପିଆ ହେବ, ଫେର ଆଉ ଥରେ ଝିଅ ପାଇଁ ଜଳଖିଆ କଲେ ଝିଅ ଧରିକିରି ବାହାରିବ ନାଇଟ୍ ଡ୍ୟୁଟି। ଆଜି ପାଇଁ ମୁଁ ବ୍ଲଗ୍ଟି ଏଇଠି ରଖିବି, ଆଶା କରୁଛି ବ୍ଲଗ୍ଟି ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।